ଚାକିରି ଛାଡ଼ି ସଫଳ ଚାଷୀ ହେଲେ। ଚେନ୍ନାଇ ଠାରୁ 95 କିଲୋମିଟର ଦୂର ଦକ୍ଷିଣ ଦିଗରେ ଅବସ୍ଥିତ ଛେଉର ଗାଁ ବାସିନ୍ଦା ବିନୋଦ କୁମାର। ବୟସ 32 ବର୍ଷ। ବିନୋଦଙ୍କ ଜେଜେବାପାଙ୍କ ଅମଳରେ କୃଷି ଥିଲା ଜୀବିକାର୍ଜନର ପ୍ରମୁଖ ମାଧ୍ୟମ। ପିଲାଦିନରୁ କୃଷି କାମ ପ୍ରତି ଆଗ୍ରହ ଥିଲା ବିନୋଦ। ଏହି ସଉକ ଯୋଗୁଁ ପରିଣତ ବୟସରେ ବିନୋଦ କର୍ପୋରେଟ୍ ଚାକିରି ଚକଚାକ୍ୟ ଭରା ସହରୀ ଜୀବନକୁ ଅବ୍ୟାହତ ନେଇ ସବୁଦିନ ପାଇଁ ଫେରି ଆସିଥିଲେ ନିଜ ଗାଁ ମାଟିକୁ। ବିନୋଦଙ୍କ ଜେଜେବାପା ଜଣେ ସ୍ୱଚ୍ଛଳ କୃଷକ ଭାବରେ ଛେଉର ଗାଁରେ ବେଶ ଲୋକପ୍ରିୟ ଥିଲେ। ତାଙ୍କ ଜେଜେବାପାଙ୍କର 10 ଜଣ ସନ୍ତାନ ଥିଲେ, ମାତ୍ର ସେମାନଙ୍କ ମଧ୍ୟରୁ କେହି ବି କୃଷି କାର୍ଯ୍ୟ କରିବା ପାଇଁ ଆଗ୍ରହ ନଥିଲେ। ସେଥିପାଇଁ ପାଠପଢ଼ା ସରିବା ପରେ ସମସ୍ତେ ଚାକିରି ପାଇଁ ସହରକୁ ଚାଲି ଯାଇଥିଲେ। ଚେନ୍ନାଇର ଏକ ସ୍କୁଲରେ ପ୍ରିନ୍ସିପାଲ ଭାବରେ କାର୍ଯ୍ୟ କରୁଥିବା ବିନୋଦଙ୍କ ବାପା ମଧ୍ୟ ସହରକୁ ଚାଲି ଯାଇଥିଲେ। ମଝିରେ ମଝିରେ ବିନୋଦ ତାଙ୍କ ବାପା ମାଙ୍କ ସହ ଗାଁକୁ ଛୁଟି ଦିନରେ ବୁଲିବାକୁ ଯାଉଥିଲେ। ତାଙ୍କ ବାପା ମଧ୍ୟ ସେଠାରେ କେତେକାଂଶରେ କୃଷି କାର୍ଯ୍ୟରେ ନିଜକୁ ନିୟୋଜିତ କରୁଥିଲେ। ସମୟ ବଦଳିବା ସହିତ ଧୀରେ ଧୀରେ ବିନୋଦ ଜୀବନରେ ଏକ ମୋଡ଼ ଆସିଥିଲା, ଯେଉଁଠି ବଦଳି ଯାଇଥିଲା ସବୁକିଛି। ଚେନ୍ନାଇର SRM ବିଦ୍ୟାଳୟରେ ଇଲେକ୍ଟ୍ରୋନିକ୍ ଇଞ୍ଜିନିୟର ପଢ଼ିବା ପାଇଁ ଚାଲିଗଲେ ବିନୋଦ। ମାନବ ସମ୍ବଳରେ MBA ମଧ୍ୟ ପଢ଼ିଲେ। ଏହାପରେ କର୍ପୋରେଟ୍ ଫାର୍ମରେ କାମ କରିବା ଆରମ୍ଭ କରିଥିଲେ। ତାଙ୍କ ଚାକିରି କ୍ଷେତ୍ରରେ ସବୁକିଛି ଠିକ୍ ଭାବରେ ଚାଲିଥିଲା, ମାତ୍ର ଏହାର 4 ବର୍ଷ ପରେ ତାଙ୍କ ଜୀବନରେ ସବୁକିଛି ବଦଳିବାକୁ ଆରମ୍ଭ କଲା। ବିନୋଦଙ୍କ କହିବା ଅନୁସାରେ ସେ ଯେତେବେଳେ ସ୍କୁଲ ଏବଂ କଲେଜରେ ପାଠ ପଢ଼ୁଥିଲେ ତାଙ୍କ ପାଖରେ ସେମିତି କିଛି ଚିନ୍ତା ନଥିଲା। ଜୀବନର ସମସ୍ତ କାମକୁ ବେଶ ଗମ୍ଭୀରତା ସହିତ ଗ୍ରହଣ କରୁଥିଲେ। କିଛି ଭିନ୍ନ ଓ ଭଲ କରିବା ପାଇଁ ଆଶା ମଧ୍ୟ କରୁଥିଲେ। କିନ୍ତୁ ଚାକିରି କରିବା 4 ବର୍ଷ ପରେ କିଛି ହରାଇଥିବା ଅନୁଭବ କଲେ। ଚାକିରି ଜୀବନରେ ନିଜକୁ ଏକ ପ୍ରକାର ହଜାଇ ଦେବାର ଅନୁଭବ ତାଙ୍କ ବ୍ୟତିବ୍ୟସ୍ତ କରି ପକାଉଥିଲା। 24 ଘଣ୍ଟା ଅଫିସରେ କାମରେ ବ୍ୟସ୍ତ ରହିଯାଉଥିଲେ। ସାଙ୍ଗସାଥି ଓ ପରିବାର ଲୋକଙ୍କ ସହ ସମୟ ଅତିବାହିତ କରିବା ପାଇଁ ତାଙ୍କ ପାଖରେ ସମୟ ନଥିଲା। ଚାକିରିର ବିରକ୍ତିକର ସମୟ ନିର୍ଦ୍ଦେଶ ସହିତ ବ୍ୟସ୍ତ ଜୀବନଶୈଳୀ କାରଣରୁ ବହୁତ ଥକି ପଡ଼ିଥିଲେ ବିନୋଦ। ସମୟ ଖୋଜୁଥିଲେ ଏକ ଲମ୍ବା ଛୁଟି ପାଇଁ। ସେଥିପାଇଁ ସେ ନିଜର ସଞ୍ଚିତ ଉପାର୍ଜିତ ଧନରେ ଭାରତ ଭ୍ରମଣ କରିବା ପାଇଁ ବାହାରି ପଡ଼ିଲେ। ଭ୍ରମଣ ସମୟରେ ଅନେକ ଅଭିଜ୍ଞତା ଅର୍ଜନ କଲେ। ଦେଶର ବିଭିନ୍ନ ସ୍ଥାନକୁ ଭ୍ରମଣ କରିବା ଦ୍ୱାରା ତାଙ୍କ ଜୀବନରେ ଏକ ନୂଆ ଅଧ୍ୟାୟ ସୃଷ୍ଟି ହେଲା। ଦିନକୁ ଦିନ ସହରାଞ୍ଚଳରେ ଶିଳ୍ପର ପ୍ରାଦୁର୍ଭାବ ବୃଦ୍ଧି ପାଉଥିବା ବେଳେ ଏହା କୃଷି କ୍ଷେତ୍ରକୁ ପ୍ରଭାବିତ କରୁଥିବା ଦେଖିବାକୁ ପାଇଥିଲେ ବିନୋଦ। କେବଳ ତାମିଲନାଡୁ ନୁହେଁ, ସାରା ଦେଶରେ ଶିଳ୍ପର ଅଭିବୃଦ୍ଧି ପରୋକ୍ଷରେ କୃଷି ଓ କୃଷକମାନଙ୍କୁ ପ୍ରଭାବିତ କରୁଥିବାର ଦେଖିବାକୁ ପାଇଥିଲେ। କୃଷକମାନଙ୍କ ଏପରି ଅବସ୍ଥା ଦେଖିସାରିବା ପରେ ବିନୋଦଙ୍କ ମନରେ କିଛି କରିବାର ଆଶା ଉପୁଜି ସାରିଥିଲା। ତାପରେ ସେ ପୁନର୍ବାର ନିଜ ରାଜ୍ୟ ଚେନ୍ନାଇ ଫେରି ଯାଇଥିଲେ। ଚାକିରି ଛାଡ଼ି ସବୁଦିନ ପାଇଁ ଚାଷ କାମ କରି ଜୀବିକାର୍ଜନ କରିବେ ବୋଲି ତାଙ୍କ ବାପା ମାଙ୍କୁ କହିଥିଲେ। ଏହା ପରଠୁ ଲାଗିଯାଇଥିଲେ ନିଜ ଉଦ୍ୟମରେ। ଆରମ୍ଭ କରିଥିଲେ କୃଷି କାର୍ଯ୍ୟ। ବାଜରାଠୁ ନେଇ ବିଭିନ୍ନ କିସମର ଡାଲି ଏବଂ ଶସ୍ୟ ଚାଷ କରିଥିଲେ ନିଜ କ୍ଷେତରେ। କେବଳ ସେତିକି ନୁହେଁ, ଏକୁଟିଆ ନିଜର କୃଷି କାର୍ଯ୍ୟ ବୁଝିବା ସହିତ ସେ ନିଜ ଗାଁରେ ଜୈବିକ ଉପାୟରେ ଚାଷ କାମକୁ ପ୍ରୋତ୍ସାହିତ କରୁଥିଲେ। ଭାରତର ବିଭିନ୍ନ ଅଞ୍ଚଳ ଭ୍ରମଣ କରିଥିବାରୁ ବିଭିନ୍ନ ଅଞ୍ଚଳରୁ ଆଞ୍ଚଳିକ କୃଷି ସମ୍ବନ୍ଧରେ ପାଇଥିବା କିଛି ତଥ୍ୟ ଏବଂ ନିଜ ବାପାଙ୍କଠାରୁ ପ୍ରଶିକ୍ଷଣ ପାଇ ସେ କୃଷି କାର୍ଯ୍ୟ କରୁଛନ୍ତି। ତାଙ୍କ ଅନୁସାରେ ସେ ଅତୀତରେ ମୋଟା ଅଙ୍କର ଦରମା ପାଉଥିଲେ ସତ, କିନ୍ତୁ ସେଥିରେ ତାବକ ସନ୍ତୁଷ୍ଟି ମିଳୁନଥିଲା। କୃଷି ତାଙ୍କ ପାଇଁ ଉଭୟ ନିଶା ଓ ପେଶା, ଯାହା ତାଙ୍କୁ ଆତ୍ମସନ୍ତୋଷ ଦେବା ସହିତ ଆର୍ଥିକ ଦୃଷ୍ଟିରୁ ମଧ୍ୟ କର୍ପୋରେଟ୍ ଚାକିରି ତୁଳନାରେ ଅଧିକ ସଚଳ କରିପାରିଛି। କୃଷି କାମରେ ତାଙ୍କ ସଫଳତା ମିଳିପାରେ। ଏବେ ସେ ଆହୁରି 11ଟି ଦେଶ ବୁଲିବା ଉଦ୍ଦେଶ୍ୟରେ ବାହାରିଛନ୍ତି, ଯେଉଁଠି ସେ କୃଷି ସମ୍ବନ୍ଧରେ ଲୋକମାନଙ୍କୁ ତଥ୍ୟ ଦେବା ସହ ସେ ଦେଶର କୃଷି ପ୍ରଣାଳୀ ବିଷୟରେ ମଧ୍ୟ କିଛି ତଥ୍ୟ ହାସଲ କରିପାରିବେ।